ସାଙ୍ଗମାନେ ଫେରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଫିର ବି ଅର୍ଡ଼ର ବି ବହୁତ ଅଛି। ଆଜି ଚିକେନ୍ ପଞ୍ଜାବୀର ଗୋଟେ ଟେବୁଲ୍ ଅର୍ଡ଼ର ଆସିଛି, ସେଟାକୁ ମାରିକି ଆପଣଙ୍କୁ ବି ଦେଖେଇବି, ସେୟାର ବି କରିଛି। ଆପଣ ଦେଖିବେ କେମିତି ଲାଗିବ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଆଉ ଏଟା ଚିକେନ୍ ପଞ୍ଜାବୀ, ବାକି ଆଉଟଟା ଅର୍ଡ଼ର ବି ଅଛି। ମୁଁ ଏଟା ପିକଅପ୍ ହେବ ଆମର ହେଉଛି ଟେବୁଲ୍ ଅର୍ଡ଼ର। ଆଉ କ'ଣ କରିବା, ବହୁତ କାମ ତ ଚାଲିଛି ଆମର ଏଇକ୍ଷଣି। ଆଉ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, ଖୁସିରେ ଅଛନ୍ତି, ଆଉ ଭଲରେ ଥିବେ। ଆଉ ମୁଁ ତ ବର୍ତ୍ତମାନ ଡ୍ୟୁଟିରେ ବ୍ୟସ୍ତରେ ଅଛି। ଫେର୍ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗେ କଥା ହେବ। ରହୁଛି, ଜୟ ଜଗନ୍ନାଥ।